ସାଙ୍ଗମାନେ ଆଜି ଆମେ ଶୁଣିବା ସ୍ୱାର୍ଥପର ବନ୍ଧୁର କାହାଣୀ। ଥରେ ଗୋଟିଏ ଜଙ୍ଗଲରେ ମାଇ ବିଲୁଆଟିଏ ରହୁଥିଲା। ସେ ବହୁତ ମେଳାପି ଥିଲା। ଜଙ୍ଗଲର ଅନେକ ପଶୁପକ୍ଷୀଙ୍କୁ ସେ ଜାଣିଥିଲା ଓ ସେମାନଙ୍କ ସହ ଅଧିକ ସମୟ ବିତାଉଥିଲା। ବିଲୁଆଟି ବହୁତ ଖୁସିରେ ଥିଲା କାରଣ ତାର ବହୁତ ସାଙ୍ଗ ଥିଲେ। ବିଲୁଆଟି ଏହାକୁ ନେଇ ବହୁତ ଗର୍ବ କରୁଥିଲା। ଦିନେ ବିଲୁଆଟି ତାର ଜଣେ ସାଙ୍ଗକୁ ଭେଟିବାକୁ ଘରୁ ବାହାରିଲା। ହଠାତ୍ ସେ ଦୂରରୁ ଜଙ୍ଗଲୀ କୁକୁରମାନେ ଭୁକିବାର ଶବ୍ଦ ଶୁଣିଲା। ସେ ବହୁତ ଡରିଗଲା। ସେ ଜାଣିଗଲା ଯେ ଯଦି ଏଠାରୁ ଜଲ୍ଦି ସେ ନ ପଳାଏ ତାହେଲେ ତାକୁ କୁକୁରମାନେ ଗୋଡ଼େଇ ଗୋଡ଼େଇ ମାରିଦେବେ। କାରଣ ସେ ଜାଣିଥିଲା କି ସେ କୁକୁରଙ୍କ ଠାରୁ ଶୀଘ୍ର ଦୌଡ଼ି ପାରିବ ନାହିଁ। ବିଲୁଆ ଦେଖିଲା କି କୁକୁରମାନେ ତା ପାଖାପାଖି ଆସି ଯାଇଥିଲେ। ଏହା ଦେଖି ବିଲୁଆଟି ଗୋଟିଏ ଉପାୟ ପାଞ୍ଚିଲା। ପାଖରେ ଥିବା ଗୋଟିଏ ଘୋଡ଼ାର ଘରକୁ ପଶିଯାଇ ସେ କହିଲା, ହେ ଘୋଡ଼ା ଭାଇ, ମୋତେ ରକ୍ଷା କର। ତୁମେ ମୋର ଭଲ ବନ୍ଧୁ। କେତେକ କୁକୁର ମୋତେ ଗୋଡ଼ାଉଛନ୍ତି। ତମେ ମୋତେ ତମ ପିଠିରେ ବସାଇ ଯେତେ ଶୀଘ୍ର ଦୌଡ଼ି ପାରିବ ଦୌଡ଼ି ପଳାଇ ଚାଲ। ଏହା ଶୁଣି ଘୋଡ଼ା ଯାହା କହିଲା ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା। ଘୋଡ଼ା କହିଲା, ସାଙ୍ଗ, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ କାରଣ ମୋ ମାଲିକ ପାଇଁ ମୋତେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି। ମୁଁ ଯଦି ଡେରି କରେ ସେ ବହୁତ ରାଗିଯିବେ। ଏତିକି କହି ଘୋଡ଼ାଟି ଟପ୍ ଟପ୍ କରି ସେଠାରୁ ଚାଲିଗଲା। ବିଲୁଆ ଭାବିଲା, ଏବେ ମୁଁ କ'ଣ କରିବି? ଠିକ୍ ସେତିକି ବେଳେ ବିଲୁଆ ତାର ଆଉ ଜଣେ ବନ୍ଧୁ ଷଣ୍ଢକୁ ଭେଟିଲା। ସେ ଷଣ୍ଢକୁ କହିଲା, ହେ ଷଣ୍ଢ ଭାଇ, ମୋତେ ରକ୍ଷା କର। ତୁମେ ମୋର ଭଲ ବନ୍ଧୁ। ତୁମେ ମୋତେ ତମ ପିଠିରେ ବସାଇ ଏଠାରୁ ଶୀଘ୍ର ପଳେଇ ଚାଲ, ନହେଲେ କୁକୁରମାନେ ମୋତେ ମାରିଦେବେ। ବିଲୁଆର କଥା ଶୁଣି ଷଣ୍ଢଟି କହିଲା, ସାଙ୍ଗ, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଅଳ୍ପ ସମୟ ଭିତରେ ମୋତେ ମୋର ଜଣେ ସାଙ୍ଗକୁ ଭେଟିବାର ଅଛି। ମୁଁ ଡେରି କରିବାକୁ ଚାହେଁ ନାହିଁ। ଏତିକି କହି ଷଣ୍ଢଟି ସେଠାରୁ ଚାଲିଗଲା। ବିଲୁଆଟି ଏହାପରେ ଜଣେ ଛେଳି, ଜଣେ ଘୁଷୁରୀ ଓ ଜଣେ ଗଧକୁ ସାହାଯ୍ୟ ମାଗିଲା। ହେଲେ ସମସ୍ତେ ତାକୁ ବ୍ୟସ୍ତ ଅଛନ୍ତି ବୋଲି କହିଲେ। କୁକୁରମାନଙ୍କ କବଳରୁ କେହି ବି ତାକୁ ବଞ୍ଚାଇଲେ ନାହିଁ। ଏହାପରେ ବିଲୁଆ ଦୁଃଖିତ ହୋଇ କହିଲା, ମୁଁ ସବୁ ପଶୁ ପକ୍ଷୀଙ୍କୁ ମୋର ସାଙ୍ଗ ବୋଲି ଭାବୁଥିଲି। ତାହା ମୋର ମୂର୍ଖାମି ଥିଲା। ସେମାନେ ସମସ୍ତେ ସ୍ୱାର୍ଥପର। ମୁଁ ସେମାନଙ୍କୁ ଭରସା କରିପାରିବି ନାହିଁ। କୁକୁରମାନଙ୍କ ଠାରୁ ମୁଁ ନିଜକୁ ନିଜେ ବଞ୍ଚାଇବାର ବାଟ ବାହାର କରିବି। ଏହାପରେ ବିଲୁଆଟି ନିଜକୁ ରକ୍ଷା କରିବା ପାଇଁ ଜୋରସେ ଦୌଡ଼ିବା ଆରମ୍ଭ କଲା। ଶେଷରେ ନିଜର ଚେଷ୍ଟା ବଳରେ ସେ ବହୁତ ଜୋରସେ ଦୌଡ଼ି ନିଜକୁ କୁକୁରମାନଙ୍କ ଠାରୁ ରକ୍ଷା କରିଦେଲା। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।